ତ ଗାଇସ୍, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ପୁରା ଦହିବରା ଖାଇବା ପାଇଁ। ଭାଇ, ଆମେ ଆସିଛୁ ଯେଉଁ ପ୍ଲେସ୍କୁ, ସେଇଟା ହେଉଛି ଆମର ଯେଉଁ ମାର୍ଥାପୁର ବ୍ରିଜ୍ ରହିଛି, ତାର ଜଷ୍ଟ ସାମ୍ନାରେ ଭାଇ ରହୁଛନ୍ତି, ଦହିବରା ବିକୁଛନ୍ତି। ଭାଇ, ପୁରା ଅଲଗା ପ୍ରକାର, ପୁରା ବୋବାଲ ଦହିବରା। ଭାଇ, କେତେ ବର୍ଷ ହେଲା ଏଠି ମାନେ ଦହିବରା ବିକିଲେଣି? 3-4 ବର୍ଷ ହେଲା। 3-4 ବର୍ଷ। ଆଉ ପୁରା ସ୍ପେସିଆଲ ଦହିବରା, ପୁରା ଅଲଗା ପ୍ରକାର ଏଇଠି ଦହିବରା। ମାନେ ଦେଖନ୍ତୁ ସ୍ପଟ୍ଟା, ଆମର ଯେଉଁ ମାର୍ଥାପୁର ବ୍ରିଜ୍ ପୁରା ଏଇ ସାମ୍ନାରେ ଅଲଗା ପ୍ରକାର ଦହିବରା ମିଳିବ। ମାସରେ ଗୋଟେ କୋଉ ଦିନ ବନ୍ଦ ଥାଏ? କେତେ କହିଲେ? ମାସରେ ଆମର ରବିବାର 1 ତାରିଖ, 1 ତାରିଖ। 1 ତାରିଖକୁ 1 ତାରିଖ ବନ୍ଦ ରହେ, 1 ତାରିଖ ଛାଡ଼ିକି ଆଉ ସବୁବେଳେ ଖୋଲା। ଆଉ ତାପରେ ତ ଭାଇ ପୁରା ତାଙ୍କ ଷ୍ଟାଇଲରେ ଦହିବରା ପରସିବାକୁ ଲାଗିଲେ। ଭାଇ, ମାନେ ଖାଇବା ତ ଦୂରର କଥା, ଏଇ ଯେଉଁ ମାନେ ଭାଇ ଯେଉଁ ସାଜସଜ୍ଜ, ତା ଉପରେ ଭାଇ ଯେଉଁ ଦହିବରା, ଆଳୁଦମ, ଘୁଗୁନି, ଏ ମାନେ ଯେଉଁ କ୍ୱାଣ୍ଟିଟି, ତା ଯେଉଁ କ୍ୱାଲିଟି, ଭାଇ ସାହେବ, ତାକୁ ଦେଖିକିନା ଏ ଜିନିଷଟାକୁ ପୁରା ମନ ପୁରି ଯାଉଥିଲା। ଭାଇ, ଆମ ଓଡ଼ିଆମାନଙ୍କର ଗୋଟେ ଜିନିଷ ହେଉଛି ଦହିବରା, ଆଉ ତା ସହିତ ଆଉ ଗୋଟେ ଜିନିଷ ଭାଇ ପଖାଳ। ମାନେ ଏଇସବୁ ଜିନିଷ ଖାଇବ ନା, ପୁରା ଆତ୍ମା ଶାନ୍ତି। ମାନେ ଯାହା କର ଭାଇ, ଦହିବରାକୁ ମୋତେ କାହିଁ ଲାଗେନି ଦହିବରା, ପଖାଳ ଏଇସବୁ ଜିନିଷକୁ ଟକ୍କର ଦେଲା ଭଳିଆ ଜିନିଷ ଅଛି। ମାନେ ଆମ ଓଡ଼ିଆମାନଙ୍କ ପାଇଁ ମୁଁ କହୁଛି ଭାଇ, ବହୁତ ବୋବାଲ ଜିନିଷ। ଆଉ ଆମେ ଭାଇ ଆସିଥିଲୁ ଏଠି ଦହିବରା ଖାଇବା ପାଇଁ। ଭାଇ, ଇଏ ଭାଇ ଯାହା ମାନେ ଆମର ଗ୍ରୀନ୍ ଚଟଣି ରହିଲା, ଯାହା ରହିଲା, ଆଉ କ୍ୱାଣ୍ଟିଟି ଭାଇ ବହୁତ ଅଧିକ ଦେଉଥିଲେ। ମାନେ ବିଶ୍ୱାସ ହେବନି, ଏତେ କମ୍ ପ୍ରାଇସ୍ରେ ଭାଇ ଏତେ ବଢ଼ିଆ ଦହିବରା ଦେଉଥିଲେ ନା, ମାନେ କ'ଣ ହିଁ କହିବି। ତାପରେ ତାଙ୍କର ଯେଉଁ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଇଏ ସବୁ, ତାପରେ ଏଇ ଯେଉଁ ଘର ତିଆରି ଆମର ସେ ଯେଉଁ ଦହିଟା ଉପରେ ଦେଉଥିଲେ ଭାଇ, ତା ଲୁକ୍ଟା ଦେଖିକି ମୋ ପେଟ ପୁରି ଯାଉଥିଲା। ଟେଷ୍ଟ ମାନେ ଅଲଗା ପ୍ରକାର, ଯେଉଁଟା କୁହନ୍ତି ଅଲଗା ପ୍ରକାର। ଭାଇ, ପୁରା ବୋବାଲ ହେଇଛି ଭାଇ। ତାପରେ ଦହିବରା ଖାଇକି ଦହି ପାଣି ଯଦି ନ ପିଇବ ହବ କି? ତାପରେ ଦହି ପାଣି ପିଇକି ଆମେ ଆସିଗଲୁ ଘରକୁ। ତ ବାଇ।